ନମସ୍କାର, ମୁଁ ଉମାକାନ୍ତ ରାଉତ ଅଲିଭା ସ୍ମୃତିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେହେତୁ ଅଲିଭା ସ୍ମୃତିରେ ମୁଁ ଆଜି ଅଛି, ତେଣୁ ସେଇ ଗାଁ ସମ୍ପର୍କିତ ମୋର ପିଲାଦିନର ଅଲିଭା ସ୍ମୃତିକୁ ନେଇ ଇଏ ମୋର ଆଜିର ଅର୍ଘ୍ୟ କବିତା। ଆମ ଗାଁ କେତେ ମୁଁ ବୁଲିଛି, କେତେ ମୁଁ ଖୋଜିଛି, ଆମ ଗାଁ ପରି ଗାଁଟିଏ କାହିଁ ଆଉ ତ ପାଉନି ଖୋଜି। ହୃଦୟ ଖାତାରେ ଲେଖିଥିଲି ଯେଉଁ ପ୍ରଥମ କବିତା, କେମିତି ଲେଖିଲି, କେଉଁଠି ଲେଖିଲି, ପାରୁନାହିଁ ଆଜି ବୁଝି, ପାରୁନାହିଁ ଆଜି ବୁଝି। ଆମରି ଗାଁର ବିଲୁଆଙ୍କ ଦଳ ମାତି ଯାଇ ଯେବେ ସୂର୍ଯ୍ୟଙ୍କୁ ଉଠାନ୍ତି, ମୁଁ ତାର ଜୀବନ୍ତ ସାକ୍ଷୀ। ସନା ସୁକୁଟାଙ୍କ ଭାର ଗୁହା ଚାଲି, ସାଧବ ବୋହୂର ଗର ଗର ନାଲି, ଯେତେ ଖୋଜିଲେ ବି ପାଉନାହିଁ ଆଜି ଆଖି, ଯେତେ ଖୋଜିଲେ ବି ପାଉନାହିଁ ଆଜି ଆଖି। ଆମରି ଗାଁର ସ୍ମୃତିର ମଳୟ ବହୁ ଅଛି, ନୀତି ମମନ ବିଥିର ସ୍ତବ୍ଧ ବାସନ୍ତୀ କୁଞ୍ଜେ। ହାରିଥିଲା ଯିଏ ପାଦରୁ ପରାସ, ତାରିଥିଲା ଶୁଷ୍କ ମନରୁ ଉଦାସ, ସେ ମା ମମତା ଏବେ ବି ହାରୁଛି, ପ୍ରତିଟି ମଉଳା ସଞ୍ଜେ, ପ୍ରତିଟି ମଉଳା ସଞ୍ଜେ। ଦିନର ମଝିରେ ମୁଣ୍ଡ ଫଟା ଖରା, ବର ଗଛ ଛାଇ ଖେଳର ବଖରା, ଧୂଳି ସଡ଼କର କ୍ଳାନ୍ତ ପଥିକ ହାଇ, କଇଁ ତୋଳିବାକୁ ପୋଖରୀର ପାଣି, ବାଗୁଡ଼ି ଖେଳର ଅବିରତ ରାହା, ଯେତେ ଖୋଜିଲେ ବି ଆଜି ଆଉ ପାଉନାହିଁ, ଯେତେ ଖୋଜିଲେ ବି ଆଜି ଆଉ ପାଉନାହିଁ। କେତେ ଛନ୍ଦରେ ବହି ଯାଉଥିଲା ମନର ମାଟିରେ ସମ୍ଭାବନାର ଉତ୍ସ, ମୌସୁମୀ ଶ୍ରାବଣର ଧାର ହୋଇ। କେତେ ଛନ୍ଦରେ ବହି ଯାଉଥିଲା ମନର ମାଟିରେ ସମ୍ଭାବନାର ଉତ୍ସ, ମୌସୁମୀ ଶ୍ରାବଣର ଧାର ହୋଇ। କେତେ ପ୍ରଚଣ୍ଡ ରୌଦ୍ର ଆସିଛି, କେତେ ଲେଲିହାନ ଅଗ୍ନି ଗ୍ରାସିଛି, ଶୁଖାଇ ପାରିନି ସେ ଅମୃତ ଫଲ୍ଗୁ, ଏବେ ବି ବୋହୁଛି ହୃଦୟରୁ ମୋର ହୋଇ ଛଳ ଛଳ ନଈ, ଏବେ ବି ବୋହୁଛି ହୃଦୟରୁ ମୋର ହୋଇ ଛଳ ଛଳ ନଈ। ଗଙ୍ଗ ଶିଉଳିର ଉଛୁଳା ଗନ୍ଧେ, ଗଙ୍ଗ ଶିଉଳିର ଉଛୁଳା ଗନ୍ଧେ, ବିଭୋର ଅତୀତ ନୀରବ ସଞ୍ଜେ, ମମନ ଚକୋରି ପିଆସି ଓଠରେ ଢାଳିଥିଲା ଯେଉଁ ଅମୀୟ ଜୋଛନା, ଆମ ଗାଁ ଜହ୍ନ ରାତି, ମନୁ ଲିଭି ନାହିଁ ସେ ଅଲିଭା ଦାଗ, କୃଷ୍ଣ ଚୂଡ଼ାର ମନ ଲୋଭା ରଙ୍ଗ, ସେ ମଧୁ ମାଳତୀ ସଞ୍ଜ ଆଳତୀ, ପ୍ରାଣ ଉଚ୍ଛ୍ୱାସେ ନୀତି ଗାଉଛି, ସେଇ ମଧୁମୟ ଗୀତି, ସେହି ମଧୁମୟ ଗୀତି। ଆରେ ମନ ସରୋବର ନଳିନୀ ଓଠରେ ଉଦୟ ଭାନୁର ମୋହିତ ସୁରଭି, ଇନ୍ଦ୍ରଧନୁରୁ ରଙ୍ଗ ଓଜାଡ଼ି ଭରି ଦେଇଥିଲା କେତେ ଯେ ରଙ୍ଗ, ଖୋଜୁଛି ମୁଁ ସେହି ରବି, ଭୁଲି ନ ଯିବାର ଗହିରି ନିଶାରେ, ସତ ଗୋଲାପର ଅଙ୍ଗ ସ୍ପର୍ଶେ ବି ଭୁଲି ହେଉନି ସେ ମାଟିର ରଙ୍ଗ, ଖୋଜୁଛି ମୁଁ ଏକ କବି, କବିଟିଏ ବୋଲି ପାରୁଛି ଯାଆଙ୍କି, କବିଟିଏ ବୋଲି ପାରୁଛି ଯାଆଙ୍କି, ଗହିରି ଛାତିର ସ୍ଥାୟୀ ଅନୁଭବ, ସୁପ୍ତ ପ୍ରେମିକର ଗୁପ୍ତ ବୈଭବ, କି ଭାବରେ ଅବା କି ଭାଷାରେ ଆଜି ପାରିବି ସେ କଥା କହି, କବିଟିଏ ବୋଲି ପାରୁଛି ଯା ଭାବି, କବିତାଟେ ହୋଇ ଝରି ଯିବା ଅବା ନଦୀଟିଏ ହୋଇ ବହିବା ବ୍ୟତୀତ, କେଉଁ ସମ୍ଭାବନା ଅବା କି ଆଶାରେ ବଞ୍ଚିବା ପାରିବି ମୁହିଁ, କେଉଁ ସମ୍ଭାବନା ଅବା କି ଆଶାରେ ବଞ୍ଚିବା ପାରିବି ମୁହିଁ, ବଞ୍ଚିବା ପାରିବି ମୁହିଁ, ବଞ୍ଚିବା ପାରିବି ମୁହିଁ। ଧନ୍ୟବାଦ।